ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଆଉ ବୁଟ ଡାଲିର ଗୋଟେ ନୂଆ ରେସିପି। ଆପଣମାନେ ଥରେ ୟାକୁ ବନେଇକି ଖାଆନ୍ତୁ। ଏହା ସହିତ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ 300 ଗ୍ରାମର ଜହ୍ନି ନେଇଛି। ଆଉ ଜହ୍ନିକୁ ଦେଖନ୍ତୁ, ଚୋପା ଛଡେଇ ନେଇଛି ଆଉ ତାକୁ ଟିକେ ବଡ ବଡ ଖଣ୍ଡ କରି କାଟି ନେଇଛି। ସବୁ ଜିନିଷକୁ କାଟି ସାରିଲା ପରେ ମୁଁ ଧୋଇ ନେଇଛି। ତା ସହିତ ଏଠି ଦୁଇଟି ମିଡିୟମ ସାଇଜର ଆଳୁକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ତାକୁ ବି ମୁଁ ଚୋପା ଛଡେଇ ନେଇଛି। ଆଳୁ ପୁରା ଅପସନାଲ ଅଛି। ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଆଳୁକୁ ସ୍କିପ୍ କରିପାରିବେ। ତା ସହିତ ଏଇଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ପାଣିରେ 3ରୁ 4 ଘଣ୍ଟା ପାଇଁ ବତୁରି ନେଇଥିଲି। ଭଲ ଭାବରେ ବତୁରି ସାରିଲା ପରେ ତାକୁ ଧୋଇ ତାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ବୁଟ ଡାଲିକୁ ଦେଇଦବା, ତା ସହିତ କଟା ଆଳୁକୁ ଦେଇଦବା। ଆଉ ଏଇଠି ମୁଁ ଗୋଟେ ଗ୍ଲାସ ପାଣି ଆଡ୍ କରୁଛି। ପାଣି ଦେଲା ପରେ ଏଥିରେ ଆମେ ଦେଇଦବା ହାଫ୍ ଚାମଚଠୁ ଟିକେ କମ ଲୁଣ ଆଉ 1/4 ଚାମଚଠୁ ବି ଟିକେ କମ ହଳଦୀ ଗୁଣ୍ଡ ଦେଇ ଟିକେ ଗୋଳେଇ ନବା। ଆଉ ଏଇଠି ପ୍ରେସର କୁକରର ଲିଡ୍କୁ ବନ୍ଦ କରିଦେଇ ତାକୁ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦବା। ଆପଣଙ୍କ ଡାଲି ଅନୁସାରେ ଡାଲିକୁ ଦୁଇଟୁ କିମ୍ବା ତିନୋଟି ସିଟି ଲାଗିବାକୁ ପଡ଼ିବ। ମୁଁ ଏଇଠି ତିନୋଟି ସିଟି ଦେଇଥିଲି, କିନ୍ତୁ ମୋର କ'ଣ ପ୍ରୋବ୍ଲେମ ହେଇଥିଲା, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ଏପଟ ସାଇଡରେ ବୁଟ ଡାଲିକୁ ସିଝିବା ଭିତରେ ମୁଁ ଆଉ ଗୋଟେ ସାଇଡରେ କଢ଼େଇ ବସେଇ ଦେଇଛି। ସେଥିରେ ଆମେ ହାଫ୍ ଚାମଚ ସୋରିଷ ତେଲ ଦେବା। ପ୍ରଥମେ ଆମେ ଜହ୍ନିକୁ ଭାଜି ନେବା। ଜହ୍ନି ଭାଜିବା ପାଇଁ ବେଶୀ ତେଲ ଆବଶ୍ୟକତା ପଡ଼ିନଥାଏ। ତେଣୁ ମୁଁ ଏଠି ହାଫ୍ ଚାମଚ ତେଲ ଦେଲା ପରେ କଟା ଜହ୍ନିକୁ ଦେଇ ଦଉଛି। ବାସ୍, 1ରୁ 2 ପିଞ୍ଚ ପାଖାପାଖି ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ବାସ୍ କେବଳ 1-2 ପିଞ୍ଚ ଖଣ୍ଡେ ଦେବେ। ତାପରେ ଆମେ ୟାକୁ ଗୋଳେଇ ନେବା। ଏବେ ଆମେ ୟାକୁ ଭାଜି ନେବା। ଆଉ ଜହ୍ନି ଭାଜିଲା ବେଳେ ବହୁତ ପାଣି ବାହାରିଥାଏ, ତେଣୁ ୟାକୁ ହାଇ ଫ୍ଲେମରେ ଭାଜିବେ। ପ୍ରଥମେ ଏଠି ମୁଁ କଭର କରିକି 2 ମିନିଟ ପାଖାପାଖି ୟାକୁ କୁକ୍ ହେବା ପାଇଁ ଛାଡ଼ିଥିଲି। 2 ମିନିଟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କଭର ବାହାର କରିଦେଇଛି 2 ମିନିଟ ପରେ। ଆଉ କେତେ ପାଣି ବାହାରିଛି, ଆହୁରି ପାଣି ଅଛି। ତେଣୁ ମୁଁ ଟିକେ ଗୋଳେଇ ନେଉଛି ଆଉ ୟାକୁ କଭର କରିବିନି। ଏଇଭଳିଆ ୟାକୁ ଭାଜି ନେବି। ୟାର ପାଣି ମରିଯିବ ଆଉ ଭଲ ଭାବରେ ଟିକେ ଏଇଠି ଜହ୍ନି ବି ସିଝିଯିବ। ଜହ୍ନି ସିଝିବା ପାଇଁ ବେଶୀ ଟାଇମ ଦରକାର ପଡ଼ିନଥାଏ। ଏଇ ଦେଖନ୍ତୁ, 5-6 ମିନିଟ ଭାଜିବା ଭିତରେ ଏଇଠି ଜହ୍ନି ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ବିଲକୁଲ ବି ପାଣି ନାହିଁ। ଯାହା ଅଛି ଏକ୍ସଟ୍ରା ତେଲ। ହାଫ୍ ଚାମଚ ତେଲ ଦେଇଥିଲି, ସେଥିରେ କେତେ ତେଲ ବଳିଛି ବି ଆପଣମାନେ ଦେଖନ୍ତୁ। ଏବେ ଜହ୍ନିକୁ ମୁଁ ବାହାର କରି ନେଇଛି ଗୋଟେ ଜାଗାକୁ। ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଅଛି। ସେଥିରେ ଆଉ 1ରୁ 1.5 ଚାମଚ ତେଲ ଦେଲା ପରେ ସେଥିରେ ହାଫ୍ ଚାମଚ ଜିରାକୁ ଫୁଟେଇ ନେବା ଆଉ ଦୁଇଟି ଶୁଖିଲା ଲଙ୍କା। ଆଉ ଏଠି ମୁଁ ଦୁଇଟା ମିଡିୟମ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଥିଲି। ପିଆଜକୁ ଏଇଠି ଆମେ ଭାଜି ନେବା। ଯେମିତି ପିଆଜର କଲର ଲାଲି କଲର ଆସିଯିବ, ମାନେ ଗୋଲ୍ଡେନ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ପିଆଜକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ କରିଥିବେ। ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଏଇଠି କଷି ହେଇଗଲାଣି, ମାନେ ପିଆଜର କଲର ଚେଞ୍ଜ ହେଇଗଲାଣି। ୟାକୁ ଅଧିକ ଆଉ ଭାଜିବାର ନାହିଁ। ଏଇଠି ମୁଁ ଦେଇ ଦଉଛି 1ରୁ 1.5 ଚାମଚ ପାଖାପାଖି ଏଇଠି ଦେବା ଅଦା ରସୁଣର ବଟା। ମୁଁ ଏଇଠି 1 ଚାମଚଠୁ ଟିକେ ଅଧିକ ଦେଇଛି। ଅଦା ରସୁଣର ପେଷ୍ଟ ସହିତ ୟାକୁ ଟିକେ କଷି ନେବା 2-3 ମିନିଟ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଏଇଠି 2-3 ମିନିଟ କଷିବା ପରେ ଏବେ ଏଥିରେ କିଛି ବେସିକ ମସଲା ଦଉଛି। ଯେମିତି କି ଏଇଠି 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ କେତେ ରାଗ ଖାଇବେ, ସେ ଅନୁସାରେ ଦେବେ। ମୁଁ ଏଠି ଘରେ ତିଆରି ଲଙ୍କା ଗୁଣ୍ଡ ଦେଇଛି, ତେଣୁ ଟିକେ କମ ଦେଇଛି। ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ ମସଲାକୁ ଆମେ ଆଉ 2-3 ମିନିଟ ଏଇଠି କଷି ନେବା। ଭଲ ଭାବରେ ଟିକେ କଷି ଗଲା ପରେ ଏବେ ଏଥିରେ ଆମେ ଟିକେ ପାଣି ଦବା। ଶୁଖିଲା ମସଲା ଦେଲେ ନା ଟିକେ ଲାଗିବାର ଚାନ୍ସ ଥାଏ। ତେଣୁ ମୁଁ ଏଇଠି କେବଳ 2 ଚାମଚ ପାଖାପାଖି ପାଣି ଦେଇ ୟାକୁ ଆଉ 2-3 ମିନିଟ କଷିବା ପାଇଁ ଛାଡି ଦଉଛି। ଯେମିତି ଅଦା ରସୁଣର କଞ୍ଚା ସ୍ମେଲ ବି ରହିବନି ଆଉ ଭଲ ଭାବରେ ଏଇଠି କଷିଯିବ। ଆଉ ଏଠି ଭଲ କଲର ଆସିବା ପାଇଁ ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦଉଛି, ଯାହାକି ଏଇ ରେସିପିରେ ବହୁତ ବଢିଆ କଲର ଆସିଥାଏ। ତେଣୁ ୟାକୁ ଦେଲା ପରେ ଟିକେ ଗୋଳେଇ ନେବା। ଏବେ ଏଥିରେ କଟା ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ କଟା ଟମାଟୋକୁ ଦେଇଛି। ଆଉ ଟମାଟୋକୁ ଏମିତି ଗୋଲ କରିକି ଯଦି କାଟିକି ଦେବେ ନା, ଟମାଟୋ ବହୁତ ଜଲ୍ଦି ସିଝିଯିବ। ଆପଣମାନେ ବି ଟମାଟୋ ଯେତେବେଳେ ଆଡ୍ କରୁଛନ୍ତି, ଏଇଭଳିଆ ଗୋଲ ଗୋଲ କରି କାଟିକି ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ସିଝିଯିବ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଠି କହି ରଖୁଛି, ଲୁଣ ଆଉ ହଳଦୀ ଗୁଣ୍ଡ ଯେତେବେଳେ ବି ଦଉଛନ୍ତି, ଦେଖିକି ଦେବେ, କାହିଁକି ନା ଆମେ ବୁଟ ଡାଲିକୁ ଯେତେବେଳେ ସିଝିଥିଲେ, ସେତେବେଳେ ବି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲେ, ଜହ୍ନି ଭାଜିଲା ବେଳେ ବି ଲୁଣ ହଳଦୀ ଦେଇଛେ। ତେଣୁ ଲୁଣ ହଳଦୀ ଯେତେବେଳେ ବି କଷିଲା ବେଳେ ଦଉଛନ୍ତି, ଟିକେ କମ କରିକି ଦେବେ। ତାପରେ ମୁଁ ଏଥିରେ ଅଧା କପ୍ ରୁ ଟିକେ କମ ପାଣି ଦେଇ ଟିକେ ଭଲ ଭାବରେ ଗୋଳେଇ ନେଇ ୟାକୁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ଦେଇଥିଲି। 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ଏଠି ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ପୁରା କେତେ ସୁନ୍ଦର ଏଠି ଘାଣ୍ଟି ଗଲା ଦେଖନ୍ତୁ। ତାପରେ ଆମେ ଏଥିରେ ଭଜା ହେଇଥିବା ଜହ୍ନିକୁ ଏଡ୍ କରିବା। ଆଉ ଜହ୍ନିକୁ ଦେଲା ପରେ ଏଠି କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ କଷି ନେବା। ୟାରି ଭିତରେ ଦେଖନ୍ତୁ, ଯୋଉ ମୁଁ ଚଣା ଡାଲି ବା ବୁଟ ଡାଲିକୁ ସିଝିଥିଲି, ଏଠି ତିନୋଟି ସିଟି ଆସିବା ପରେ ବୁଟ ଡାଲି ଟିକେ ଅଧିକ ସିଝି ଯାଇଛି, କାହିଁକିନା ପ୍ରତ୍ୟେକ ଡାଲିର କ୍ୱାଲିଟି ଅନୁସାରେ କେତେ ଅଧିକ ଟିକେ ସିଝି ଯାଇଥାଏ କି ଟିକେ ଟାଇମ ଲାଗିଥାଏ କୋଉ କୋଉ ଡାଲି। ତେଣୁ ମୋର ଏଇ ଡାଲି ଦୁଇଟି ସିଟିରେ ହେଇଯାଇଥାନ୍ତା, ତିନିଟି ସିଟିରେ ଇଏ ଟିକେ ବେଶୀ ହେଇଯାଇଥିଲା, ସିଝି ଯାଇଥିଲା। ଆଉ ଆଳୁ ତ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଆଉ ଚଣା ଡାଲି ଆଳୁକୁ ଆମେ ଏଇଠି ମୁଁ ଆଡ୍ କରୁଛି ମସଲା ସହିତ। ତାପରେ ଆମେ ଟିକେ ଗୋଳେଇ ନବା। ଏଇ ରେସିପି ଆମେ ବେଶୀ ଗ୍ରେଭି ବନେଇବାନି, କିନ୍ତୁ ଏବେ ଯେତିକି ଅଛି, ଆମକୁ ଏଇଭଳିଆ ଥିକନେସ୍ ଦରକାର। ତେଣୁ ମୁଁ ଏଇଠି ଗ୍ରେଭି ପାଇଁ ଆଉ ଟିକେ ଗରମ ପାଣି ଦଉଛି, ମାନେ 1/4 କପ୍ ଠୁ ବି ଆହୁରି କମ ପାଣି ଦେଇଛି ମୁଁ। ଆଉ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ତାପରେ ଆମେ ଟିକେ ଗୋଳେଇ ନବା ଆଉ ୟାକୁ କଭର କରିକି ଛାଡ଼ିଦେବା ଫୁଟିବା ପାଇଁ 5-6 ମିନିଟ୍ ପର୍ଯ୍ୟନ୍ତ। ମୁଁ ତା ପୂର୍ବରୁ ଏଇଠି ତିନୋଟି କଞ୍ଚା ଲଙ୍କାକୁ ଏଇଠି ଟିକେ କଟ ଲଗେଇ ଦେଇଛି, ଆଉ ୟାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଲଙ୍କା ଦେଲା ପରେ ଏଠି କଭର କରିକି ଛାଡ଼ିଦେଲି କିଛି ସମୟ। ତାପରେ ଦେଖନ୍ତୁ, ଏଇଠି ବାସ୍ 4-5 ମିନିଟ୍ ପରେ ଏଇଠି ପୁରା ଭଲ ଭାବରେ ଏଇଠି ଆମର ଜହ୍ନି ବୁଟ ଡାଲିର ତରକାରୀ ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଗ୍ରେଭିଟା ଏଇଭଳିଆ ହିଁ ହେଇଛି, ଯାହାକି ରୁଟି ସହିତ, ପରଟା ସହିତ ବହୁତ ଭଲ ଲାଗିବ, ଭାତ ସହିତ ବି ଖାଇପାରିବେ। ଲାଷ୍ଟରେ ଏଠି କିଛି କଟା ଧନିଆ ପତ୍ର ଆଉ ଗରମ ମସଲା ଦେଇ ରେଡି କରି ନେଲେ ଆମର ଏଇ ଜହ୍ନି ବୁଟ ଡାଲି ଆଳୁର ଏଇ ତରକାରୀ। ଆପଣମାନେ ନିଶ୍ଚିତ ବନାନ୍ତୁ। ବୁଟ ଡାଲିର ଯେକୌଣସି ରେସିପି ବନିଲେ ମତେ ପର୍ସନାଲି ରୁଟିରେ ବହୁତ ଭଲ ଲାଗିଥାଏ, କିନ୍ତୁ ଆପଣମାନେ ୟାକୁ ଭାତ ସହିତ ବି ଖାଇପାରିବେ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆପଣମାନେ ତ ଜହ୍ନିରେ ବହୁତ ସାରା ଆଇଟମ ବନେଇକି ଖାଉଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଏମିତି ଜହ୍ନି ବୁଟ ଡାଲିର ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢିଆ ଲାଗିବ। ତା ସହିତ ବନେଇବା ତ ପୁରା ସିମ୍ପଲ ୱେରେ ମୁଁ ବତେଇଛି। ଆପଣମାନେ ୟାକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା, ପ୍ଲିଜ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।